ସମୀକ୍ଷ୍ୟ କୌନ୍ତେୟ ସର୍ବାନ ବନ୍ଧୁନ ବଶ୍ଚିତାନ କୃପୟା ପରାବେଷ୍ଟିତୋ ବିଷିଦନି ଧର୍ମର୍ବିବତ। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ତାନ ସର୍ବାନ ବନ୍ଧୁନ ବଶ୍ଚିତାନ ସମୀକ୍ଷ୍ୟ। ପୂର୍ବ ଶ୍ଲୋକରେ କଥିତ ଆତ୍ମୀୟ ସ୍ୱଜନଙ୍କ ବ୍ୟତୀତ ଅର୍ଜୁନ ବାଲ୍ମୀକି ପ୍ରଭୃତି ପ୍ରପିତାମହ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ସୁରଥ ପ୍ରଭୃତି ଶାଳକ, ଜୟଦ୍ରଥ ପ୍ରଭୃତି ଭିଣୋଇ ତଥା ଅନ୍ୟ କେତେକ ଆତ୍ମୀୟମାନଙ୍କୁ ଦୁଇ ସେନା ମଧ୍ୟରେ ଦେଖିଲେ। ସ କୌନ୍ତେୟ କୃପୟା ପରିବେଷ୍ଟିତା। ଏହି ପଦଗୁଡ଼ିକ ସ କୌନ୍ତେୟ କହିବାର ତାତ୍ପର୍ଯ୍ୟ ହେଲା, ମାତା କୁନ୍ତୀ ଯାହାଙ୍କ ପାଖକୁ ଯୁଦ୍ଧ କରିବା ପାଇଁ ଖବର ପଠାଇଥିଲେ ଏବଂ ଯିଏ ବୀରତ୍ୱ ସହକାରେ ମୋ ସାଥିରେ କେଉଁମାନେ ଯୁଦ୍ଧ କରିବେ କହି ମୁଖ୍ୟ ମୁଖ୍ୟ ଯୋଦ୍ଧାମାନଙ୍କୁ ଦେଖିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ସେନାଙ୍କ ମଧ୍ୟରେ ରଥ ଛିଡ଼ା କରିବାକୁ ଆଜ୍ଞା ଦେଇଥିଲେ, ସେହି କୁନ୍ତୀ ନନ୍ଦନ ଅର୍ଜୁନ ଅତ୍ୟନ୍ତ କାତର ହୋଇଯାଇଛନ୍ତି। ଉଭୟ ସେନାରେ ଜନ୍ମଗତ ଓ ଶିକ୍ଷାଗତ ସମ୍ବନ୍ଧୀମାନଙ୍କୁ ଦେଖିବାକୁ ଅର୍ଜୁନଙ୍କ ମନରେ ବିଚାର ଆସିଲା ଯେ ଯୁଦ୍ଧରେ ଏ ପକ୍ଷର ଲୋକ ମରନ୍ତୁ ବା ସେ ପକ୍ଷର ଲୋକ ମରନ୍ତୁ, କ୍ଷତି ତ ଆମର ହିଁ ହେବ, କୁଳ ତ ଆମର ହିଁ ନଷ୍ଟ ହେବ, ସମ୍ବନ୍ଧୀ ତ ଆମର ହିଁ ମରିବେ। ଏପରି ବିଚାର ଆସିବାରୁ ଅର୍ଜୁନଙ୍କର ଯୁଧେଷ୍ଠା ନଷ୍ଟ ହୋଇଗଲା ଏବଂ ହୃଦୟର କାତରତା ଜାତ ହେଲା। ଏହି କାତରତାକୁ ଭଗବାନ ଆଗକୁ କ୍ଳସଳମ ଓ ହୃଦୟ ଦୁର୍ଲଭଦମ କହିଛନ୍ତି ଏବଂ ଅର୍ଜୁନ କାର୍ପଣ୍ୟ ଦୋଷ ପହତ ସ୍ୱଭାବ କହି ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଅର୍ଜୁନ କାତରତାରେ ଆବିଷ୍ଟ ହୋଇଯାଇଛନ୍ତି। କୃପୟାବିଷ୍ଟ ଏଥିରୁ ସିଦ୍ଧ ହେଉଛି ଯେ ଏହି କାତରତା ପ୍ରଥମରୁ ନଥିଲା, ଏବେ ଆସିଛି। ଏଣୁ ଏହା ଆଗନ୍ତୁକ ଦୋଷ। ଆଗନ୍ତୁକ ହୋଇଥିବାରୁ ଏହା ସ୍ଥାୟୀ ହୋଇ ରହିବ ନାହିଁ, ମାତ୍ର ସୁରବୀରଙ୍କ ଅର୍ଜୁନଠାରେ ସ୍ୱାଭାବିକ ଭାବେ ଥିବାରୁ ତାହା ଅବଶ୍ୟ ରହିବ। ଅତ୍ୟନ୍ତ କାତରତା କ'ଣ? ବିନା କାରଣରେ ନିନ୍ଦା, ତିରସ୍କାର ଓ ଅପମାନ କରୁଥିବା, ଦୁଃଖ ଭେଦରେ ବୈରଭାବ ରଖୁଥିବା, ବିନାଶ କରିବାକୁ ଉଦ୍ୟମ କରୁଥିବା ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ପ୍ରଭୃତିକୁ ନିଜ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହୋଇଥିବାର ଦେଖି ମଧ୍ୟ ତାଙ୍କୁ ମାରିବାକୁ ମନରେ ବିଚାର ନ ଆସିବାରେ ସେମାନଙ୍କୁ ବିନାଶ କରିବାକୁ ଉଦ୍ୟମ ନ କରିବା ହିଁ ଅତ୍ୟନ୍ତ କାତରତା ରୂପକ ଦୋଷ। ଏଠାରେ ଅର୍ଜୁନଙ୍କୁ କାତରତା ରୂପକ ଦୋଷ ଏପରି ଆଚ୍ଛାଦିତ କରିଦେଇଛି ଯେ ତାଙ୍କର ଅନିଷ୍ଟ ଚାହୁଁଥିବା ଓ ସମୟ ସମୟ ଅନିଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଧର୍ମୀ ଓ ପାପୀମାନଙ୍କ ପ୍ରତି ମଧ୍ୟ ଅର୍ଜୁନଙ୍କର କରୁଣା ଜାତ ହୋଇଛି। ସେ କ୍ଷତ୍ରିୟୋଚିତ କର୍ତ୍ତବ୍ୟ ରୂପକ ସ୍ୱଧର୍ମରୁ ବିଚ୍ୟୁତ ହୋଇଛନ୍ତି। ଯୁଦ୍ଧର ପରିମାଣରେ କୁଟୁମ୍ବ, କୁଳ ଓ ଦେଶର ଅବସ୍ଥା କ'ଣ ହେବ ତାହା ବିଚାର କରି ଅର୍ଜୁନ ଅତ୍ୟନ୍ତ ଦୁଃଖୀ ହେଉଛନ୍ତି ଏବଂ ସେହି ଅବସ୍ଥାରେ ସେ ଏହି ବଚନ କହୁଛନ୍ତି।